ରତ୍ନଭଣ୍ଡାର ମରାମତି ନ ହେଇଥିଲେ ହୁଏତ ମନ୍ଦିର ପ୍ରତି ବି ବିପଦ ସୃଷ୍ଟି ହେଇଥାନ୍ତା। ଏଭଳିଆ ଏକ ସ୍ଥିତି ସେଠି ଭିତରେ ହେଇଯାଇଥିଲା। ପଥର ଗୁଡିକ ଏକଦମ ଖାଇବାଲି ଖାଇଯାଇଥିଲା, ନଷ୍ଟ ହେଇଯାଇଥିଲା ପୁରା ଭିତରଟା। ଯଦି ତାକୁ ମରାମତି ନ ହେଇଥାନ୍ତା ମନ୍ଦିରର ଷ୍ଟ୍ରକ୍ଚର ଉପରେ ବି ବିପତ୍ତି ଆସିଥାନ୍ତା। ଏବେ ରତ୍ନଭଣ୍ଡାର ଗଣତି ମଣତି ହେଲା ପରେ ନୂଆ ସିନ୍ଦୁକରେ ତାକୁ ଯୋଉଭଳି ଭାବରେ ସୁରକ୍ଷିତ ଭାବରେ ସେ ରହିବେ ଅଳଙ୍କାର ଗୁଡିକ, ସେଇଭଳିଆ ପାଇଁ ବ୍ୟବସ୍ଥା କରାହଉଛି। ଏବଂ ସେଇଭଳି ଭାବରେ ଆସନ୍ତା କେତେ ବର୍ଷ ପରେ ପୁଣି ଗଣତି ହବ କେହି ଜାଣିନି। ତେଣୁକରି 5 ବର୍ଷ ପରେ ହଉ କି 10 ବର୍ଷ ପରେ ହଉ କି 50 ବର୍ଷ କି 100 ବର୍ଷ ପରେ ସମ୍ପୂର୍ଣ୍ଣ ସୁରକ୍ଷିତ ଯେମିତି ରହିବ, ରତ୍ନଭଣ୍ଡାରର ମରାମତି ବି ସେଇ ଢାଞ୍ଚାରେ କରାହେଇଛି। 100, 150, 200 ବର୍ଷ ପର୍ଯ୍ୟନ୍ତ କିଛି ଆଉ ଅସୁବିଧା ହବ ନାହିଁ। ଚଳନ୍ତି ଭଣ୍ଡାରର ପ୍ରାୟତଃ ମହାପ୍ରଭୁଙ୍କ ଦେହରେ ଲାଗିଥିବା ଅଳଙ୍କାରକୁ ଛାଡିକି ବାକି ସବୁର ଗଣତି ସରିଛି। ଏବଂ ତାର ଯୋଉ ଡିଜିଟାଲ ଫଟୋଗ୍ରାଫି, ତାର 3D ଫଟୋଗ୍ରାଫି, ତାର ନୋମେନକ୍ଲେଚର, ଓଜନ, ଏସବୁ କଥାକୁ କରାଯାଇ ସାରିଛି। ଏବେ 8, 9, 10 3 ଦିନ ଧରିକି ପୁଣି ଗୋଟେ କାମ ଦେଖାহবে। କାହିଁକି ଏ ଭିତରେ ଯୋଉ ବିଭିନ୍ନ ନୀତିକାନ୍ତିର ଯୋଉ ଅଛି ତାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୀତି ଗୁଡେ ପଇତା ଲାଗିବା ଆରମ୍ଭ କରି ଗୋଟେ ଗୁରୁତ୍ୱପୂର୍ଣ୍ଣ ନୀତି ଯେହେତୁ ଅଛି, ସେ ଦୃଷ୍ଟିକୋଣରୁ ଏଇ ଭିତରେ ଗଣତି କରିବା ହୁଏତ ସମ୍ଭବ ହବନି। ପୁଣି ପରବର୍ତ୍ତୀ ପର୍ଯ୍ୟାୟର ଯୋଉ ତାରିଖ 8, 9, 10କୁ ନିର୍ଦ୍ଧାରିତ ହେଇଛି, ପ୍ରାୟତଃ ଚେଷ୍ଟା କରାଯାଉଛି ଯେ ଯୋଉ ବାହାର ରତ୍ନଭଣ୍ଡାରରେ ଯୋଉ ଅଳଙ୍କାର ଗୁଡିକ ମହାପ୍ରଭୁଙ୍କର ଅଛି ସେଇଗୁଡିକର ଗଣତି ପ୍ରକ୍ରିୟା ଶେଷ କରିବା ପାଇଁ ଚେଷ୍ଟା କରାଯାଉଛି। ଆଶା କରୁଛି ମୁଁ ହୁଏତ ସେ କଥା ବି ସମ୍ଭବ ହବ। ଯଦିଓ ଏଇ ଗଣତି ମଣତି ବି ମହାପ୍ରଭୁଙ୍କର ଗୋଟେ ନୀତି ଭଳି, କିନ୍ତୁ ଏସବୁ ସାଙ୍ଗରେ ୟାକୁ ତାଳ ଦେଇକି ଚଲେଇବା ପାଇଁ ଚେଷ୍ଟା କରାହଉଛି, ଯେମିତି କାହାର ମନ୍ଦିରର ନୀତିକାନ୍ତିଠୁ ଆରମ୍ଭ କରି ଦର୍ଶନ ପର୍ଯ୍ୟନ୍ତ କିଛି ବ୍ୟାଘାତ ନ ହବ। ସେଇ ଦୃଷ୍ଟିକୋଣରୁ ପୁଣି 8, 9, 10 ପରେ ପୁଣି ପରବର୍ତ୍ତୀ ତାରିଖରେ ଯାହା ନିର୍ଦ୍ଧାରଣ କରିବାକୁ କୁହାଯାଇଛି, ସତୀସା ନିଯୋଗ ଏବଂ ମନ୍ଦିର ପ୍ରଶାସନକୁ କୁହାଯାଇଛି ଯେ ଏପ୍ରିଲ ମାସର ଗୋଟେ କ୍ୟାଲେଣ୍ଡର ତିଆରି କରିଦେବେ ସେମାନେ। 8, 9, 10 ଆମେ ଭାବୁଛୁ ବାହାର ରତ୍ନଭଣ୍ଡାରର ଯେତିକି ଅଳଙ୍କାର ଅଛି ତାକୁ ସରିଯିବ। ସରିଗଲା ପରେ ଯୋଉ ମୁଖ୍ୟ କାମ ପୁଣି ରହିବ ଭିତର ରତ୍ନଭଣ୍ଡାର ଗଣତି, ଭିତର ରତ୍ନଭଣ୍ଡାରର ଗଣତି ସେଭଳିଆ ଭାବରେ ଆରମ୍ଭ ଆମେ ଆଶା କରୁଛୁ। ଦେଖନ୍ତୁ, ଇଏ ସବୁ କଥା ବି ପୁଣି ମହାପ୍ରଭୁଙ୍କ ଇଚ୍ଛା ଉପରେ ନିର୍ଭର କରେ। ତେଣୁକରି ସୁରୁଖୁରୁରେ ଏବଂ ସଫଳତାର ସହିତ ଏ କଥା କେମିତି ହବ ସେ କଥା ପାଇଁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଆମେ ଆଶା କରୁଛୁ ଏ କଥା ଯେତେ ଶୀଘ୍ର ସମ୍ଭବ ସାରିଦବା ପାଇଁ, ସୋ ଦ୍ୟାଟ ଲାଇକ୍ ଯୋଉ ଗୋଟେ ଓଡିଶାର ଲୋକମାନଙ୍କର ଗୋଟେ ଭାବନାତ୍ମକ ଦିଗଟା ବି ଯୋଡି ହେଇକି ଅଛି, ସେଥିରେ ବି ସେମାନେ ବି ଏଥିରେ ଅନ୍ତତଃ ତାଙ୍କୁ ବି ସମସ୍ତଙ୍କ ଶାନ୍ତିର ନିଶ୍ୱାସ ସମସ୍ତେ ମାରିବେ, ଆମେ ବି ଶାନ୍ତିର ନିଶ୍ୱାସ ମାରିବୁ। ସେଥିରେ ତାର ମହାପ୍ରଭୁଙ୍କର ଗଣତି ମଣତି ସରିଗଲେ ରତ୍ନଭଣ୍ଡାରର ମରାମତି ସମ୍ପୂର୍ଣ୍ଣ ରୂପେ ସରିଛି। ମରାମତିର ଆଉ କୌଣସି 0% କାମ ବାକି ଅଛି, ସମ୍ପୂର୍ଣ୍ଣ ରୂପେ ସେ କଥା ସରିଛି। ତ ମରାମତିର କୌଣସି ପ୍ରଶ୍ନ ନାହିଁ, ହବ ମରାମତି ହେଇସାରିଛି। ଏବେ ରତ୍ନଭଣ୍ଡାର ଗଣତି ମଣତି ହେଲା ପରେ ନୂଆ ସିନ୍ଦୁକରେ ତାକୁ ଯୋଉଭଳି ଭାବରେ ସୁରକ୍ଷିତ ଭାବରେ ସେ ରହିବେ ଅଳଙ୍କାର ଗୁଡିକ, ସେଇଭଳିଆ ପାଇଁ ବ୍ୟବସ୍ଥା କରାହଉଛି। ଏବଂ ସେଇଭଳି ଭାବରେ ଆସନ୍ତା କେତେ ବର୍ଷ ପରେ ପୁଣି ଗଣତି ହବ କେହି ଜାଣିନି। ତେଣୁକରି 5 ବର୍ଷ ପରେ ହଉ କି 10 ବର୍ଷ ପରେ ହଉ କି 50 ବର୍ଷ କି 100 ବର୍ଷ ପରେ ସମ୍ପୂର୍ଣ୍ଣ ସୁରକ୍ଷିତ ଯେମିତି ରହିବ, ରତ୍ନଭଣ୍ଡାରର ମରାମତି ବି ସେଇ ଢାଞ୍ଚାରେ କରାହେଇଛି। 100, 150, 200 ବର୍ଷ ପର୍ଯ୍ୟନ୍ତ କିଛି ଆଉ ଅସୁବିଧା ହବ ନାହିଁ। ନହେଲେ ହୁଏତ ରତ୍ନଭଣ୍ଡାର ମରାମତି ନ ହେଇଥିଲେ ହୁଏତ ମନ୍ଦିର ପ୍ରତି ବି ବିପଦ ସୃଷ୍ଟି ହେଇଥାନ୍ତା। ଏଭଳିଆ ଏକ ସ୍ଥିତି ସେଠି ଭିତରେ ହେଇଯାଇଥିଲା। ପଥର ଗୁଡିକ ଏକଦମ ଖାଇବାଲି ଖାଇଯାଇଥିଲା, ନଷ୍ଟ ହେଇଯାଇଥିଲା ପୁରା ଭିତରଟା। ଯଦି ତାକୁ ମରାମତି ନ ହେଇଥାନ୍ତା ମନ୍ଦିରର ଷ୍ଟ୍ରକ୍ଚର ଉପରେ ବି ବିପତ୍ତି ଆସିଥାନ୍ତା। କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ସେ କଥା ଠିକ ସମୟରେ ତାକୁ ଅନୁଧ୍ୟାନ କରାଗଲା, ଠିକ ସମୟରେ ତାକୁ ମରାମତି ବି କରାଗଲା। ଆଜି ଦ୍ୱିତୀୟ କଥାଟି ଯୋଉ ଅଛି, ରତ୍ନଭଣ୍ଡାରର ଗଣତି ମଣତି ସରିଗଲେ ରତ୍ନଭଣ୍ଡାର ଦୃଷ୍ଟିରୁ ମହାପ୍ରଭୁଙ୍କର ଯୋଉ ଭଣ୍ଡାର ଦୃଷ୍ଟିକୋଣରୁ ଆମେ ବି ସମ୍ପୂର୍ଣ୍ଣ ରୂପେ ସେଥିରେ ଆଶ୍ୱସ୍ତି ପାଇବୁ। ଏବଂ ଓଡିଶାର ଜନସାଧାରଣ ଯୋଉମାନେ ଜଗନ୍ନାଥ ପ୍ରେମୀ ଲୋକ ସମଗ୍ର ବିଶ୍ୱରେ ସେମାନେ ବି ସେଥିରେ ଆଶ୍ୱସ୍ତି ପାଇବେ।